ନାଇଁ, ଆମେ ତ ଟିକେଟ୍ ଘୋଷଣା ପୂର୍ବରୁ ମଧ୍ୟ ଲୋକଙ୍କ ସାଙ୍ଗରେ ଜନସମ୍ପର୍କ ରକ୍ଷା କରିଥିଲୁ। ବିଗତ 5 ବର୍ଷ ଭିତରେ 2019 ପରଠାରୁ ମଧ୍ୟ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା। ଏବେ କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲାଣି, ସେତେବେଳେ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ପ୍ରତିଦିନ ସକାଳୁ ବିଭିନ୍ନ ପାର୍କ ହେଉ, ବିଶେଷ ଭାବରେ ବସ୍ତିର ଭାଇ ଭଉଣୀମାନେ ସେମାନେ କାମକୁ ପଳାଉଛନ୍ତି 10ଟା ବେଳକୁ 9ଟା ବେଳକୁ, ତା ପୂର୍ବରୁ ତାଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରୁଛୁ। ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳୁଛି, ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ। ଏଠି ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ପ୍ରାୟ ସ୍ଥିର କରିଦେଇଛନ୍ତି। ତେଣୁ ଯେତେବେଳେ ସାଧାରଣ ଲୋକଙ୍କର ଜନସମର୍ଥନ ମିଳେ, ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଲାଗେ ଏବଂ ଯୁବକମାନେ ପୁରା ସ୍ୱରରେ ପୁରା ନିଜ ସାହସର ସହିତ କହୁଛନ୍ତି, ନାଇଁ ଏଥର ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ, ଭାଜପାକୁ ଭୋଟ ଦେବୁ। ଡବଲ ଇଞ୍ଜିନ୍ ସରକାର ଯେଉଁ ପରିକଳ୍ପନା ରହିଛି, ସେ ପରିକଳ୍ପନାରେ ଆମେ ସମସ୍ତେ ସାମିଲ ହେବୁ, ନରେନ୍ଦ୍ର ମୋଦିଙ୍କର ଯାତ୍ରାରେ ସାମିଲ ହେବୁ, ଭାରତକୁ ବିକଶିତ କରିବୁ, ଓଡ଼ିଶାକୁ ବିକଶିତ କରିବୁ, ଭୁବନେଶ୍ୱରକୁ ମଧ୍ୟ ବିକଶିତ କରିବୁ। ଇଏ ରାଜ୍ୟର ରାଜଧାନୀ, ରାଜ୍ୟର ରାଜଧାନୀ ଭିତରେ 3ଟି ନିର୍ବାଚନ ମଣ୍ଡଳୀ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର, ମନ୍ଦିର ମାଳିନୀ ସହର। ମନ୍ଦିର ମାଳିନୀ ସହର ଭିତରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରାୟ 80 ଭାଗ ମନ୍ଦିର ରହିଛି। ମନ୍ଦିରର ବିଭିନ୍ନ ମନ୍ଦିରର ସେବାନୀତି କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି, ବେଳେବେଳେ ମନ୍ଦିରର ନୀତିକାନ୍ତି ବନ୍ଦ ହୋଇଯାଉଛି, ଠାକୁର ଭୋଗ ଖାଇପାରୁନାହାନ୍ତି। ତେଣୁ ଇଏ ଗୋଟେ ଐତିହ୍ୟ ସହର ଯେହେତୁ, ଏଠି ଏଇଟା ଗୋଟେ ମୁଖ୍ୟ ସମସ୍ୟା। ତାକୁ ଛାଡ଼ିଲେ ସ୍ମାର୍ଟ ସିଟି କେବଳ ଘୋଷଣାରେ ରହିଗଲା ଭଳିଆ ଲାଗୁଛି। ଆପଣମାନେ ଦେଖିଥିବେ ବର୍ଷା ଦିନେ କେବଳ ଲିଙ୍ଗରାଜ ମନ୍ଦିର ଚାରିପଟେ ନୁହେଁ, ସମ୍ପୂର୍ଣ୍ଣ ଏକାମ୍ର ନିର୍ବାଚନ ମଣ୍ଡଳୀରେ 60 ଭାଗ ଲୋକ ଜଳମଗ୍ନ ହେଉଛନ୍ତି। କାହା ଘର ଭିତରେ ପାଣି ପଶିଗଲାଣି, କାହା ଘର ଭିତରେ ଡ୍ରେନ୍ ପାଣି ପଶିଗଲାଣି। ତେଣୁ କେଉଁଠି ନା କେଉଁଠି ଡ୍ରେନେଜ୍ର ସୁବନ୍ଦୋବସ୍ତ ନାହିଁ, ସେହିଭଳି ଭାବରେ ପାଣିର ସମସ୍ୟା ରହୁଛି। ଏବଂ ବିଶେଷ ଭାବରେ ବିଗତ 15 ବର୍ଷ ଭିତରେ ଲୋକ ଦୁର୍ନୀତି ବିରୁଦ୍ଧରେ ଏଠି ଗୋଟେ ମନ ବଳେଇଛନ୍ତି। କେଉଁଠି ନା କେଉଁଠି ଆପଣମାନେ ମଧ୍ୟ ଏ କଥାକୁ ଯେଉଁଠି ଯାହାକୁ ପଚାରିବେ, ଗୋଟେ ଦୁର୍ନୀତିର ସହର ହୋଇଯାଇଛି ଭୁବନେଶ୍ୱର। ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ସାଧାରଣ ଲୋକ ସବୁ ସ୍ତରରେ, ଆପଣ ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ, ବିଶେଷ ଭାବରେ ବସ୍ତି ବାସିନ୍ଦାମାନେ ଯେଉଁମାନଙ୍କୁ ଦୀର୍ଘ 24 ବର୍ଷ ହେଲାଣି ଏ ସରକାର ଠକିଛି, ଏଥର ତାଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ବସ୍ତି ବାସିନ୍ଦାମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଭୋଟ ଦେବେ ବୋଲି ସ୍ଥିର କରିସାରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।